ତେବେ ଦର୍ଶକ ବନ୍ଧୁ, ଆମର ଆଜି ମଧ୍ୟ ସତେଜ ସକାଳେ ଜଣେ ଅତିଥି ଅଛନ୍ତି। ସବୁଦିନ ଭଳି ଆଜି ମଧ୍ୟ ଆମ ଜଣେ ସ୍ପେଶାଲ ଅତିଥି ଅଛନ୍ତି। ଅତିଥି କିଏ ତା ମଧ୍ୟ କହି ରଖିବାକୁ ଚାହିଁବୁ। ଆଜିର ସତେଜ ସକାଳ ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ନଗେନ୍ଦ୍ର ପ୍ରସାଦ ଦାସ। ହରିବୋଲ କ୍ଷେତ୍ର ଚ୍ୟାନେଲର ସେ ପ୍ରଯୋଜକ। ସରକାରୀ ଚାକିରି ଭିତରେ ହରିବୋଲ କ୍ଷେତ୍ରରେ ରଥ ପରିଚାଳନା କମିଟି ତଥା ମନ୍ଦିର କମିଟିରେ ସେ ସଭାପତି ଏବଂ ଉପସଭାପତି ଭାବେ ପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ ରଖିଛନ୍ତି। ସମାଜ ସେବା ତାଙ୍କର ମୂଳ ଲକ୍ଷ୍ୟ ରହିଛି। तेब जदि कह पाखे पूरा टैलेंट भरपूर, गोटे पटे समाज सेवार लक्ष्य, यार मध्य सरकारी चाकरी, ता भितर जगन्नाथ प्रति एत भल पाइबा स्नेह श्रद्धा, ताद से जड़े कंठशिल्पी। तेरे डेरी करानी आम सहित आज कंठशिल्पी जोड़ सारी नगेन्द्र प्रसाद दास। श्रीयुक्त दास, स्वागत करुच्छे आपण को सतेज सका। ଆପଣଙ୍କର ଅର୍ଗୋଷ୍ଠ ଟିଭିର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସର୍ବପ୍ରଥମେ ଯେହେତୁ ଆପଣ ମୋର ସାକ୍ଷାତକାର ନେଉଛନ୍ତି, ତେଣୁ ମୁଁ ଅର୍ଗୋଷ୍ଠର ସମସ୍ତ ଭାଇମାନଙ୍କୁ, ଆପଣଙ୍କର ଭିଡ଼ିଓ କ୍ୟାମେରାମ୍ୟାନ୍, ଆପଣଙ୍କର ସାକ୍ଷାତକାର ନେଉଥିବା ବ୍ୟକ୍ତି ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଜଗନ୍ନାଥ। ନିହାତି। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କର ଯେତିକି ଆମେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେଉଥିଲୁ, ଲାଗୁଛି ଯେ ଆପଣ ଏକଦମ୍ ଜଗନ୍ନାଥ ପ୍ରେମୀ। ଏବଂ ବିଶେଷ କରି ଆମେ ଜାଣିଛୁ ଯେ ଆପଣ ଭଦ୍ରକରେ ରହୁଛନ୍ତି କିନ୍ତୁ ବାଲେଶ୍ୱରରେ ଜନ୍ମ, ଯାହା ଆମ ପାଖେ ସୂଚନା ରହିଛି। ତେବେ କେମିତି କ'ଣ ବାଲେଶ୍ୱରରେ ଜନ୍ମ ଭଦ୍ରକରେ ରହୁଛନ୍ତି? ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଗୋଟେ ବିରାଟ ବଡ଼ କିମ୍ବଦନ୍ତୀ, ଯଦି ମୁଁ କହିବି ୟା ଇଏ ସରିବ ନାହିଁ। अच्छा, मोर घर है बालेश्वर जिला। मुझे वर्तमान निजकु पूरा जगन्नाथ पाखरे अर्पण कर दे, तेणु से हरिबोल क्षेत्र समस्त कार्यक्रम से तुलाऊँ एवं शेष पर्यंत यह मला पर्यंत तुलेबी मोर लक्ष्य रही। ओके, ଶ୍ରୀଯୁକ୍ତ ଦାସ, ଆପଣ ଯେତେବେଳେ ଅଛନ୍ତି ଆଉ ଡେରି କରିବାନି, ଆମ ସକାଳକୁ ଆହୁରି ସତେଜ କରିବା। ଏବଂ ଆପଣ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ନେଇ ଆପଣଙ୍କର ଅଗାଧ ଜ୍ଞାନ ରହିଛି, ଆରି ମଧ୍ୟରେ ଆପଣଙ୍କଠାରୁ ଗୋଟେ ଜଗନ୍ନାଥଙ୍କ ବିଷୟରେ ଗୋଟେ ଭଜନଟେ ଶୁଣିବ ଆପଣଙ୍କ ମୁହଁରୁ, ଯଦି ଆପଣ କମ୍ଫର୍ଟେବୁଲ ତେବେ ଗାଇପାରିବେ ଆପଣ। ଦେଖନ୍ତୁ ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଗାଇବି ଏବଂ ଦୁଇଟା ଗୀତ ଗାଇଛି ମୁଁ, ସେଇ ଗୀତରୁ କିଛିଟା ମୁଁ ଆପଣଙ୍କ ଆଗରେ ସେ ଉପସ୍ଥାପନ କରିବି। देखो बड़ो दांडे भिड़ लगी भारी, देखो बड़ो दांडे भिड़ लगी भारी, दियो हरी बोल होल होली, हरी बोल क्षेत्र उठुची पड़ुची, हरी बोल क्षेत्र उठुची पड़ुची, मजोगा से ढोली ढोली हो भकते, मजोगा से ढोली ढोली। तेबे नगेन्द्र बाबू, आपण तो खूब सुंदर गीत गाउछन्ति, तेबे आपण जने सरकारी चक्रिया, ता मध्यरे आपण हरिबोल क्षेत्र चैनल रे प्रयोजक एवं कंठशिल्पी मध्ये अछन्ति, किभली भाबे माने केमिति सरकारी चाकरीरु आपण प्रयोजन एवं कंठ माने जो सिंगर प्रति केमिति आकृष्ट हेले? आज्ञा, एथिरे मुख्य दान रहिछि आमर रुद्रमाधव बारिक, भद्रक जिल्लार जो आगधाड़ीर कलाकार, से जने सुर संयोजक କଣ୍ଠଶିଳ୍ପୀ, ତାଙ୍କରି ପ୍ରରୋଚନାରେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ହିଁ ଏହା ସମ୍ଭବ ହୋଇପାରିଛି। ତେଣୁ ମୋଟ ଉପରେ କହିବାକୁ ଗଲେ ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଜଣେ କେବେ କଣ୍ଠଶିଳ୍ପୀ ନୁହେଁ। ମୋତେ ବର୍ତ୍ତମାନ ବୟସ ହେଲାଣି 60 ବର୍ଷ, ତେଣୁ ମୁଁ ଏଥିରେ ଏ ଭଗବାନଙ୍କର ଜଗନ୍ନାଥଙ୍କୁ ଯେହେତୁ ନିଜକୁ ସମର୍ପଣ କରିଦେଇଛି, ସେଥିପାଇଁ ମୁଁ ଆଜି ତାଙ୍କରି ଭଜନ ଗାଉଛି ଏବଂ ଶେଷ ପର୍ଯ୍ୟନ୍ତ ଗାଇବି। ମୋର 4-5ଟା ଗୀତ ହେଲାଣି ଏବଂ ମୁଁ ଏଇ ଗୀତ ଗାଉଛି। ସବୁ ହେଉଛି ସେ ଯେଉଁ ଆପଣଙ୍କ ରୁଦ୍ରମାଧବ ବାରିକ, ତାଙ୍କରି ପାଇଁ ହିଁ ଆଜି ମୁଁ ଗାଇପାରିଛି ଗୀତ। ତାଙ୍କର ମୋତେ ସେ ଗୀତ ଦେବେ, ଶିକ୍ଷା ଦେବେ, ସ୍ୱର ଦେବେ ଏବଂ ରାତି ରାତି ଉଜାଗର ହେଇ ଅଫିସରେ ଦିନବେଳା ଅଫିସ କାର୍ଯ୍ୟ କରିମି, ରାତିରେ ପ୍ରାକ୍ଟିସ୍ କରିମି। ପ୍ରାକ୍ଟିସ୍ କରିକି ସେ ଜଗନ୍ନାଥଙ୍କୁ ସମର୍ପଣ କରିକି ତାଙ୍କରି ନାମ ଧରିକି ମୁଁ ଏ ଗୀତକୁ ଆପଣଙ୍କର ଆଜି ଗାଇପାରୁଛି। ଶ୍ରୀଯୁକ୍ତ ଦାସ, ଆପଣ ଜଣେ ସରକାରୀ କର୍ମଚାରୀ, ସରକାରୀ ଚାକିରି କରିଛନ୍ତି, ଆପଣ କେଉଁ କ୍ଷେତ୍ରରେ ଆପଣ ଜବ୍ କରନ୍ତି? ମୁଁ ସେନା ଓଡ଼ିଶା ପାୱାର ଟ୍ରାନ୍ସମିସନ କମିଶନ ଓପିଟିସିଏଲ୍ରେ ଚାକିରି କରେ।
ତେବେ ନଗେନ୍ଦ୍ର ବାବୁ ଆପଣ ଓପିଟିଏସଏଲ ରେ ଜବ କରନ୍ତି, ଆପଣ ଜଣେ ସରକାରୀ ଚାକିରିଆ, ତେବେ କେବେ ଠୁ ଆପଣ ଗୀତ ଗାଇବା ପ୍ରତି ଆପଣଙ୍କ ମନ ବଳାଇଲେ? ଚାକିରି ରିଟାୟାରମେଣ୍ଟ ଅବସର ନେବି ନିଶ୍ଚିତ ଭାବେ। ନଗେନ୍ଦ୍ର ବାବୁ ଆପଣଙ୍କୁ 60 ବର୍ଷ ବୟସ ହେଲାଣି ଆପଣ କହିଲେ, ତେବେ କେତେ ବୟସରୁ ଆପଣ ନିଜେ ଭାବିଲେ ଯେ ହଁ ମୋତେ ଗୀତ ଗାଇବାକୁ ଇଚ୍ଛା ହେଉଛି, କି ସେଭଳି କିଛି ଇଚ୍ଛା କେବେଠୁ ଆପଣଙ୍କର ଜାଗୃତ ହେଲା ମନରେ? ଆଜ୍ଞା 10 ବର୍ଷ ଭିତରେ ହେଲା ଆଉ। ମୁଁ ଏଇ ଯେଉଁ ଆପଣ କରୋନା ଟାଇମ୍ ହେଲା, ସେ କରୋନାରେ 2021 ଏଇ 2 ବର୍ଷ ଭିତରେ ମୋର ଏଇ ସବୁ କାର୍ଯ୍ୟକ୍ରମ, ଆପଣଙ୍କର ରୁଦ୍ରବାବୁଙ୍କର ଏଥିରେ ମୁଖ୍ୟ ଅବଦାନ ରହିଛି। ସେ ରୁଦ୍ରମାଧବ ବାରିକ, ସେ ଭଦ୍ରକ ଜିଲ୍ଲାର, ତେଣୁ ସିଏ ମୋତେ ଗୀତ ଶିକ୍ଷା ଦେଇଛନ୍ତି ଏବଂ ପ୍ରଭୁଙ୍କର ନାମ କରିବା ପାଇଁ କରିଛନ୍ତି, ଏବଂ ଆଗକୁ ବହୁତ ସ୍ୱପ୍ନ ମୋର ଅଛି। ତାହା କେତେଦୂର ସମ୍ଭବ ହେବ, ସେ ସ୍ୱପ୍ନ କେତେଦୂର ସାକାର ହେବ, ସେଇଟାକୁ ମୁଁ ତ କହିପାରିବିନି। ତେଣୁ ସେହି ଭଗବାନଙ୍କ ଉପରେ, ସେହି ଜଗନ୍ନାଥଙ୍କ ଉପରେ ହିଁ ଭରସା। ନିଶ୍ଚିତ ଭାବେ ନଗେନ୍ଦ୍ର ବାବୁ ଆପଣ ଜଣେ ଜଗନ୍ନାଥ ପ୍ରେମୀ, ଏବଂ ଆପଣଙ୍କର ସମସ୍ତ ଯାହା ଆଶା ରହିଛି ତାହା ମଧ୍ୟ ପୂରଣ ହେଉ ଆମେ ମଧ୍ୟ କାମନା କରିବୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତେବେ ଘରେ କିଏ କିଏ ଅଛନ୍ତି ଏବଂ ଘରେ କେତେ ସପୋର୍ଟ କରନ୍ତି? ବର୍ତ୍ତମାନ ଆଜ୍ଞା ମୋର ବାପା ମା ନାହାନ୍ତି, ଆଉ ମୋର ଭାଇ, ଆମେ 5 ଭାଇ, 2 ଭାଇ ଏକ୍ସପାୟାର୍ଡ କଲେଣି, ଆଉ ଆମେ 3 ଭାଇ ଅଛୁ। ଆଉ ତେଣୁ ମୋ ସ୍ତ୍ରୀ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତାଙ୍କର ମୋ ପ୍ରତି ଯେଉଁ ଆଗକୁ ଯିବା ପାଇଁ ଯେଉଁ ବାଟଟା, ତାଙ୍କ ଦ୍ୱାରା ହିଁ ହେଉଛି। ମୁଁ ତ ତାଙ୍କୁ ସମୟ ଦେଇପାରେନି, ଅଫିସ୍ କାମ କରେ, ତାପରେ ଯାଇକି ହରିବୋଲ କ୍ଷେତ୍ରରେ ଲାଗେ, ସେ ଜଗନ୍ନାଥଙ୍କର ସେବା। ଆଉ ତାଙ୍କରି ପାଇଁ ସବୁ ହେଇଛି, ସେ ସ୍ତ୍ରୀଙ୍କର ମୋର ତାଙ୍କ ପ୍ରତି ବହୁତ ଅବଦାନ ଏଇ ଆଗକୁ ଯିବା ପାଇଁ। ନିହାତି ପତ୍ନୀଙ୍କ ସହଯୋଗରେ ଆପଣ ଆଗକୁ ବଢୁଛନ୍ତି। ଆହୁରି ବହୁତ ସାରା କଥା ଅଛି ଆପଣଙ୍କର କହିବା ପାଇଁ, ଆମର ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଆପଣଙ୍କୁ ନେଇ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରିବୁ ଆପଣଙ୍କ ସହିତ ଆଲୋଚନା କରିବୁ, ଛୋଟ ବ୍ରେକ୍ ସମୟ। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମ ସହିତ ସତୀଶ କାଲ ଅତିଥି କିଏ ଅଛନ୍ତି ଆମେ ତ ପରିଚୟ କରାଇସାରିଛୁ। ଆମ ସହିତ ଶ୍ରୀଯୁକ୍ତ ଦାସ ଅଛନ୍ତି, କଣ୍ଠଶିଳ୍ପୀ ନଗେନ୍ଦ୍ର ପ୍ରସାଦ ଦାସ। ଶ୍ରୀଯୁକ୍ତ ଦାସ, ଫେରିବୁ ପୁଣି ଥରେ ଆପଣଙ୍କ ପାଖକୁ, ଯେ ଆପଣ କ'ଣ କିଛି କହୁଥିଲେ ମୁଁ ଆପଣଙ୍କୁ ଅଟକେଇଲି, ଏବଂ ସମୟ ଯେହେତୁ ଛୋଟ ବ୍ରେକ୍ର ସମୟ ଥିଲା, ବ୍ରେକ୍ ଆମେ ନେଲୁ, ତେବେ କ'ଣ ଆଗକୁ ଲକ୍ଷ୍ୟ ରହିଛି ଶ୍ରୀଯୁକ୍ତ ଦାସ? ଆପଣ କହୁଥିଲେ ଯେ ଆପଣ ଜଣେ ସରକାରୀ ଚାକିରିଆ, ତାରି ମଧ୍ୟରେ ଆପଣ ପ୍ରଯୋଜନା ମଧ୍ୟ କରୁଛନ୍ତି, ବିଶେଷ କରି ହରିବୋଲ କ୍ଷେତ୍ର ଚ୍ୟାନେଲ୍ରେ ଆପଣ ପ୍ରଯୋଜକ ଅଛନ୍ତି, ଆରି ମଧ୍ୟରେ ଆପଣ ଗୀତ ମଧ୍ୟ ଗାଉଛନ୍ତି, ଯେ କ'ଣ ଆଉ ଆଗକୁ ସ୍ୱପ୍ନ ରହିଛି? କେତେ ସ୍ୱପ୍ନ ଆପଣଙ୍କର ପୂରଣ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ କ'ଣ ସବୁ ସ୍ୱପ୍ନ ବାକି ରହିଯାଇଛି? ଆଜ୍ଞା, ଆଗକୁ ମୋର ଚାକିରି ସରିବାର 15 ଦିନ ଭିତରେ ବାଲେଶ୍ୱର ଭଦ୍ରକ ଜଗନ୍ନାଥ ସେନା ସେବା ସଂଗଠନ କରିବାର ମୂଳ ଲକ୍ଷ୍ୟ ରହିଛି ପ୍ରଥମ କରି। ଦ୍ୱିତୀୟତଃ ମୋର ଯେଉଁ ନେଟିଭ୍ ପ୍ଲେସ୍ ଅଛି, ସେଠି ଆମର ଗୋଟିଏ ମଦନ ମୋହନ ମନ୍ଦିର ଅଛି, ତା'ର କେମିତି ଉନ୍ନତି କରାଇବ ସେ କ୍ଷେତ୍ର କରିବି, ଲାଇବ୍ରେରୀ କରିବି। ମୁଁ ଆପଣଙ୍କର ବ୍ରତଘର, ପିଲାମାନଙ୍କର ବ୍ରତଘର କରେ, ସବୁ ଗରିବ ପିଲାମାନଙ୍କର ବ୍ରତଘର କରେ, ଏବଂ ଗାଁ ଗାଁ ବୁଲିକି ଯେଉଁ ପିଲାମାନେ ପଢ଼ିବାକୁ ପାଉନାହାନ୍ତି, ପାଠ ପଢ଼ିବା ପାଇଁ ଭଲ ପାଠ ପଢ଼ୁଛନ୍ତି କିନ୍ତୁ ସେମାନଙ୍କ ପାଖରେ ସମ୍ବଳ ନାହିଁ, ସେମାନଙ୍କୁ ବୁଲି ବୁଲିକି ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ସେମାନଙ୍କୁ କରେ। ଏବଂ ୟା ପଛରେ ମୋ ସ୍ତ୍ରୀଙ୍କର ପୂର୍ଣ୍ଣ ହାତ, ପୂର୍ଣ୍ଣ ସହଯୋଗ ରହିଛି। ମୋ ସ୍ତ୍ରୀ ଏସବୁ କାର୍ଯ୍ୟ କରିବା ପାଇଁ ମୋତେ ଆଗକୁ ବାଟ ବତେଇଥାନ୍ତି, ବତଉଛନ୍ତି ଏବଂ ବତେଇବେ ମଧ୍ୟ ଆଗକୁ, ତାଙ୍କର ସେ ଆଗ୍ରହ ରହିଛି। ତେଣୁ ସେ ସଂଗଠନ ମୁଁ ତିଆରି କରିବି, ଆଉ ଆପଣମାନଙ୍କର ସହଯୋଗ ମୋତେ ନିହାତି ଦରକାର। ଆଜି ଯେଉଁ ଆମର ଆଜି ଅର୍ଗୁସ୍ ଟିଭି ଯେଉଁ ଆଜି ମୋତେ ଆଣିକି ଏଠି ଏ ସାକ୍ଷାତକାର ନେଉଛି, ତେଣୁ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଜୟ ଜଗନ୍ନାଥ କରିବା ସଙ୍ଗେ ସଙ୍ଗେ ସେମାନଙ୍କର କେମିତି ଭବିଷ୍ୟତ ଉନ୍ନତି ହେବ ସେଥିପାଇଁ ମଧ୍ୟ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ତେବେ ନଗେନ୍ଦ୍ର ବାବୁ, ଆପଣ ଜଣେ ଜଗନ୍ନାଥ ପ୍ରେମୀ କହୁଥିଲେ, ତେବେ ଆପଣ କେଉଁ କେଉଁ ସିଙ୍ଗରଙ୍କୁ ଆପଣଙ୍କ ଆଇଡଲ୍ ଭାବନ୍ତି, କି କେଉଁ ସବୁ ଭଜନ ସିଙ୍ଗର ଯେଉଁ ଅଛନ୍ତି କେଉଁମାନଙ୍କୁ ସବୁ ଅନୁସରଣ କରନ୍ତି? ବର୍ତ୍ତମାନ ଆପଣଙ୍କର ମୋର ଏଇ ହରିବୋଲ କ୍ଷେତ୍ର ଚ୍ୟାନେଲ ପରେ ଆପଣଙ୍କର ମାନସୀ ପାତ୍ର ମୋର ଗୋଟେ ଭଜନ, ଆମର ମୋ ମିସେସଙ୍କର ଲେଖା, ସେ ଗାଇଛନ୍ତି, କରୁଣାକର ବାବୁ, କରୁଣାକର ବାବୁ ସିଏ ମଧ୍ୟ ଗାଇଛନ୍ତି ମୋର ମିସେସଙ୍କର ଲେଖା।
ରୁଦ୍ରମାଧବ ବାରିକ ସିଏ ମଧ୍ୟ ଗାଇଛନ୍ତି ମୋର ମିଶେଷଙ୍କର ଲେଖା। ତେଣୁ ଆଗକୁ ମଧ୍ୟ ସୁଭାଷ ଦାସ ଶ୍ରୀଚରଣ ମହାନ୍ତି ଏମାନଙ୍କୁ ମଧ୍ୟ ବାପି ଏମାନଙ୍କୁ ମଧ୍ୟ ମୋର ଆଗକୁ ଦେବାର ଅଛି। ବିଶେଷ କରି ମୁଁ ଆଗକୁ ଚେଷ୍ଟା କରୁଛି ଅନ୍ଧ ପିଲାମାନଙ୍କୁ ମୋର ଏ ହରିବୋଲ କ୍ଷେତ୍ର ଚ୍ୟାନେଲର ଗୀତ ଗୁଡ଼ିକ ମୁଁ ତାଙ୍କୁ ଦେବି ଗାଇବା ପାଇଁ। ଯାହା ଖର୍ଚ୍ଚ ହେବ ମଧ୍ୟ ମୁଁ କରିବି, ସେଇମାନଙ୍କୁ ସୁଯୋଗ ଦେବି ଗାଇବା ପାଇଁ। ଆଉ ତେଣୁ ଆଉ କ'ଣ ଆପଣଙ୍କୁ କହିବି ଅଧିକ, ଆପଣମାନେ ତ ବହୁତ ଲୋକଙ୍କ ସହିତ ଏମିତି ସାକ୍ଷାତକାର ଆସୁଛନ୍ତି, ମୋର ଏଇ ସୀମିତ ମୂଲ୍ୟବାନ ସହିତ ମୁଁ ଆପଣ ସହିତ ଆଜି କଥା କହିବାର ସାକ୍ଷାତକାର ଦେବାର ସୁଯୋଗ ପାଇଛି। ତେଣୁକରି ଯତ୍କିଞ୍ଚିତ ପ୍ରଭୁଙ୍କର ଆଶ୍ରିତ ହେଉଛି ସେହି କିଛି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ତେବେ ନଗେନ୍ଦ୍ର ବାବୁ, ଆପଣ କହୁଥିଲେ ଆପଣଙ୍କର ଯିଏ ପତ୍ନୀ ରହିଛନ୍ତି ସେ ଜଣେ ଲେଖିକା, ମାନେ ସେ ଜଣେ ଲିରିସିଷ୍ଟ, ସିଏ ମଧ୍ୟ ଗୀତ ଲେଖନ୍ତି। ତେବେ ଆପଣ କେବେ ତାଙ୍କ ଲେଖାର ଗୀତ ଗାଇଛନ୍ତି? ନାଇଁ ଆଜ୍ଞା, ମୁଁ ତାଙ୍କ ଗୀତରେ ନା ତାଙ୍କ ଲେଖାରେ ଗୀତ, ମୁଁ ଯେମିତି ମାନେ କଣ୍ଠଶିଳ୍ପୀ ଭଲ ଭାବରେ ନୁହଁ, ତେଣୁ ଜଣେ ରେପୁଟେଡ୍ କଣ୍ଠଶିଳ୍ପୀ କି ସେଥିପାଇଁ ତାଙ୍କର ଗୀତ ଲେଖାକୁ ଦେଉଛି ଆଉ ଗାଇବା ପାଇଁ। ଆଉ ମୁଁ ଯେହେତୁ ରେପୁଟେଡ୍ ନୁହେଁ, ତେଣୁ ମୋତେ କାଳିଆ ପ୍ରେମୀ ଉମେଶ ତାଙ୍କର ଗୀତ ମୁଁ ଗାଇଛି, ଆପଣଙ୍କ ରୁଦ୍ର ସାର ଲେଖିଥିବା ଗୀତକୁ ମୁଁ ଗାଇଛି। ଆଉ ତେଣୁ ମୋ ମିଶେଷଙ୍କର ଗୀତକୁ ମୁଁ ଜଣେ ରେପୁଟେଡ୍ ଯେଉଁମାନେ କଣ୍ଠଶିଳ୍ପୀ ସେଇମାନଙ୍କୁ ଦେଉଛି ଗାଇବା ପାଇଁ। ତେବେ ନଗେନ ବାବୁ, ଆପଣ ତାଙ୍କର ମନ 4-5 ଗୀତ ଗାଇଛନ୍ତି, ଜଗନ୍ନାଥଙ୍କ ଗୀତ ଗାଇଛନ୍ତି, ତେବେ ସେଥିମଧ୍ୟରୁ ଆଉ ଏକ ଗୀତ ଶୁଣିବା? ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଗାଇବି। ଏ କାଳିଆ ପ୍ରେମୀ ଉମେଶ ଲେଖିଥିବା ଗୀତଟି ମୁଁ ଗାଉଛି। ଗୋହଳ ଲାଗିଛି, ଚହଳ ପଡ଼ିଛି ବଡ଼ ଦାଣ୍ଡେ ଆଜି ତାର। ଗୋହଳ ଲାଗିଛି, ଚହଳ ପଡ଼ିଛି ବଡ଼ ଦାଣ୍ଡେ ଆଜି ତାର। ବରଷକେ ପରେ ଆସି ଯାଇଛି ଲୋ ସୁନା ବେଶ କାଳିଆର। ବରଷକ ପରେ ଆସି ଯାଇଛି ଲୋ ସୁନା ବେଶ କାଳିଆର। ସୁନାର ହାତକୁ ସୁନାର ପାଦ ଲୋ ଅପୂର୍ବ ସୁନ୍ଦର ବେଶ। ଦେଖିଦେଲେ ଥରେ ଏ ପାପି ନେତ୍ରରେ ପାପ ହୋଇଯାଏ ନାଶ। ଏ ସଖୀ ଲୋ ଜୟ ଜଗନ୍ନାଥ କହି ହାତ ଟେକି ଦିଅ ଲୋ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ବହୁତ ସୁନ୍ଦର ଥିଲା ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଦାସ, କୁହାଯାଏ ଯାହା ଲାଇଫ୍ରେ ସଂଘର୍ଷ ନାହିଁ ତେବେ ତା ଲାଇଫ୍ର କିଛି ମୂଲ୍ୟ ନାହିଁ, କାହିଁକିନା ପ୍ରତିଟି ମଣିଷର ଜୀବନରେ ଅନେକ ବାଧା ବିଘ୍ନ ଦେଇ ସେ ଆସିଛି। ଆପଣଙ୍କ ଜୀବନରେ ସେମିତି କେବେ ସମୟ ଆସିଛି ଯେ ସେମିତି କିଛି ସମୟ ରହିଛି, ସେମିତି କିଛି ମୁହୂର୍ତ୍ତ ରହିଛି ଯେ ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ? କେତେ ସଂଘର୍ଷମୟ ଆପଣଙ୍କ ଜୀବନ? ଆଜ୍ଞା, ୱିଦାଉଟ୍ ପ୍ରୋବ୍ଲେମ୍ ଲାଇଫ୍ ଇଜ୍ ୟୁଜ୍ଲେସ୍। ଏଭ୍ରି ମ୍ୟାନ୍ ହେଜ୍ ଏ ପ୍ରୋବ୍ଲେମ୍। ତେଣୁ ଗୋଟେ କଥାରେ ଅଛି ଇଂଲିଶ୍ର ପ୍ରଭାବ, ୱିଦାଉଟ୍ ପ୍ରୋବ୍ଲେମ୍ ଲାଇଫ୍ ଇଜ୍ ୟୁଜ୍ଲେସ୍। ତେଣୁ ପ୍ରୋବ୍ଲେମ୍ ଆସିଲେ ଆପଣଙ୍କର ଆନନ୍ଦ ଲାଗିବ, ଯେମିତି ଆମେ ଖରାରେ ବୁଲି ବୁଲି ଗରମରେ ଆସିକି ଫ୍ୟାନ୍ଟେ ଦେଇକି ବସିପଡ଼ୁ, ଠିକ୍ ସେମିତି ଯଦି ପ୍ରୋବ୍ଲେମ୍ ନାହିଁ ଆପଣଙ୍କ ଲାଇଫ୍ରେ, ତାହେଲେ ଆପଣଙ୍କର କିଛି ସେ ଭଲ ପାଇବା ଏବଂ ସେ କିଛି ଆପଣ ଭଲ ଲାଗିବ ନାହିଁ। ତେଣୁ ମୁଁ ସବୁବେଳେ ଚାହେଁ ପ୍ରୋବ୍ଲେମ୍ ଜୀବନରେ ଆସୁ। ପ୍ରୋବ୍ଲେମ୍ ଆସିଲେ ସିନା ଆମେ ତାକୁ ସଲ୍ଭ କଲେ ତାକୁ କିଛି ପାର ପାଇବୁ ନମୁନା, ଯେମିତି ଗୋଟେ ମ୍ୟାଥମେଟିକ୍ସ ଆମେ କରୁଛୁ, ମ୍ୟାଥମେଟିକ୍ସ କଲା ଭିତରେ ଯଦି ମ୍ୟାଥମେଟିକ୍ସଟା ହେଇଗଲା ଯେଉଁ ଆନନ୍ଦ ଲାଗିବ, କିନ୍ତୁ ମ୍ୟାଥମେଟିକ୍ସ ଯଦି ନ ହେଲା ସିଏ ଆନନ୍ଦ ଲାଗିବନି। ତେଣୁ ମ୍ୟାଥମେଟିକ୍ସଟା ହେଇଗଲା ପରେ ଆପଣଙ୍କୁ ଆନନ୍ଦ ଲାଗିବ, ସେମିତି କଥା। ତେଣୁ ବହୁତ ପ୍ରୋବ୍ଲେମ୍ ଆଜ୍ଞା ଦୁଃଖ ଦୁଃଖ ଭିତରେ ଆସିଛି, ଆଉ ମୁଁ ଆଜ୍ଞା ଆପଣଙ୍କର କ'ଣ କହିବି ଆଜ୍ଞା ଆପଣଙ୍କୁ ମୋର ଲାଇଫ୍ କଥା। ମୁଁ ଯେତେବେଳେ ଟ୍ୟୁସନ୍ ହେଉଥିଲି, ପାଠ ପଢ଼ୁଥିଲି, ଯେତେବେଳେ ମୋର ବାପା ମାଆଙ୍କର କିଛି ଇନକମ୍ ନଥିଲା, ମୁଁ ହେଉଛି ଆପଣଙ୍କୁ କ'ଣ କହିବି ସେ କଥାଟାକୁ। ହଁ, ନିଶ୍ଚିତ ଭାବରେ ଯେହେତୁ ଆଜି ସାକ୍ଷାତକାର ପାଇଛି, ସୁଯୋଗ ପାଇଛି, ଆପଣ କହିବି। ମୁଁ କୁକୁର ଖାଇଥିବା ଭାତକୁ ମଧ୍ୟ ଖାଇଛି। କେମିତି? ମୁଁ ଯଦି ଟ୍ୟୁସନ୍ କରିବାକୁ ଯାଏ, ପାଠ ପଢ଼େ, ସେ ଟ୍ୟୁସନ୍ କରୁ ଆସିଲା ବେଳକୁ ମେସ୍ରେ ସେ କ'ଣ ହେଇଥାଏ ନା ପିଲାମାନେ ସବୁ ଖାଇଦେଇକି ପଳେଇଥାନ୍ତି। କୁକୁର କ'ଣ କରେ, ପଶିଯାଇକି ସେ ମୋ ରାତି ହେଇଯାଏ, 12:00 ଏମିତି ହେଇଯାଏ ସମୟ ଫେରୁ ଫେରୁ। ତେଣୁ ସେ କ'ଣ କରେ, କୁକୁର ଖାଇଥିବ, ସେ ମୋତେ ଆଉ କହିବେନି ଯେ କୁକୁର ଖାଇଛି ବୋଲି, ମୁଁ ତ ଖାଇସାରିଲା ପରେ କହିବି କୁକୁର ତା ଭିତରେ ପଶିଥିଲା।
ତେଣୁ ଇଏ ହେଉଛି ପ୍ରୋବ୍ଲେମ୍। ସେଇ ଲାଇଫ୍ଟା ଆଜି ମୁଁ ଅନୁଭବ କରୁଛି ଏବଂ ଯେଉଁ ପିସ୍ ପାଉଛି ସେଇଟା ହେଉଛି ମୋତେ ଆନନ୍ଦ। ଆଜି ଅର୍ଗୋଷ୍ଠୀ ବି କାହିଁକି ଆଗେଇ ଆସିଛି ମୋ ପାଖକୁ ଯେ ମୋର ସାକ୍ଷାତକାର ନେବା ପାଇଁ, ସେ ଆଜ୍ଞା ଆଖିରେ ଲୁହ ଆସୁଛି। ତେଣୁ ପ୍ରୋବ୍ଲେମ୍, ଏଭ୍ରି ମେନ୍ ହେଜ୍ ଏ ପ୍ରୋବ୍ଲେମ୍। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି ପ୍ରୋବ୍ଲେମ୍ ଆପଣଙ୍କର ରହିବା ଦରକାର ସମସ୍ତଙ୍କ ପରେ। ପ୍ରୋବ୍ଲେମ୍ ନ ରହିଲେ ଆପଣଙ୍କର କେବେ ଶାନ୍ତି ନାହିଁ, ପ୍ରୋବ୍ଲେମ୍ ରହିଲେ ଆପଣ ଶାନ୍ତି ପାଇବେ। ନଗେନ୍ଦ୍ର ବାବୁ, ଆପଣ ଜୀବନରେ ବହୁତ ସଂଘର୍ଷ କରିଛନ୍ତି, ଆପଣ ଯାହା ଆପଣଙ୍କ ମୁହଁରୁ କହୁଥିଲେ ଆମେ ମଧ୍ୟ ଶୁଣିଲୁ। ତେବେ ପିଲାମାନେ କ'ଣ କୁହନ୍ତି, ବାପା ଏତେ ସଂଘର୍ଷ କରିଛନ୍ତି ଏବଂ ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର, ତା ସହିତ ଆପଣ ଯେଉଁ ହରିବୋଲ ଚ୍ୟାନେଲ ଅଛି ସେଥିରେ ପ୍ରଯୋଜକ ଏବଂ କଣ୍ଠଶିଳ୍ପୀ ମଧ୍ୟ, ପିଲାମାନେ କେତେ ଖୁସି? ଦେଖନ୍ତୁ ଆଜ୍ଞା, ମୋର ଆଜ୍ଞା ପିଲା କହିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଆଚ୍ଛା, ସେଥିପାଇଁ ମୁଁ ଆଜି ଆଗକୁ ଯାଇଛି। ଯଦି ପିଲା ଥାଆନ୍ତେ ମୁଁ କିଛି କରିପାରିନଥାନ୍ତି। ଏଇ ଯେଉଁ ଆଗକୁ ସ୍ୱପ୍ନ ଦେଖୁଛି ମୁଁ ଜଗନ୍ନାଥ ସେନା ସେବା ସଂଗଠନ କରିବି ବୋଲି, ଇଏ ହେଉଛି ଥିଲେ ସେ ମୋତେ ଦେଇଥାନ୍ତେ କରିବା ପାଇଁ, ତେଣୁ ସେ ନାହାନ୍ତି, ମୁଁ ହେଉଛୁ ସେଥିପାଇଁ ଆଗକୁ ଯାଇପାରୁଛି ଏବଂ କରୁଛି। ଆମେ ହେଉଛୁ ପାଞ୍ଚ ଭାଇ ହେଉଛୁ, ମୋର ନାହାନ୍ତି, ମୋର ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ମୁଁ ମୋର ପିଲା ବୋଲି ଭାବି ଦେଇଛି। ଓକେ, ତେବେ ଶ୍ରୀଯୁକ୍ତ ଦାସ, ଆପଣ ବେଶ ଜଗନ୍ନାଥ ପ୍ରେମୀ, ଆଉ ପ୍ରତିଟି କଥାରେ ଆପଣ ଜଗନ୍ନାଥଙ୍କ ନାଁ ନେଉଛନ୍ତି, ଆରାଧ୍ୟ ଦେବତା ଆମ ହିନ୍ଦୁମାନଙ୍କର ପ୍ରଭୁ ଜଗନ୍ନାଥ। କେବେ ପୁରୀ ଆସିଛନ୍ତି, କେବେ ସୁଯୋଗ ପାଇଛନ୍ତି, କେତେଥର ଆପଣ ପୁରୀ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି? ସବୁବେଳେ ମୁଁ ପୁରୀ ଯାଏ, ରଥଯାତ୍ରାରେ ଯାଏ। ଏଇ ଦଶ ବର୍ଷ ହେଲା ଯେହେତୁ ରଥଯାତ୍ରା ହେଲା, ମୋର ଏଠି ହରିବୋଲ କ୍ଷେତ୍ରରେ ମୁଁ ରଥଯାତ୍ରା ଗଲି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନୋଟି ରଥ ଆପଣ ଆମେ କରିଛୁ ଏଠି, ସେଠି ଚାଲିଛି। 50,000 ଉର୍ଦ୍ଧ୍ୱ ଲୋକ ହୁଅନ୍ତି ଏବଂ ଖାଆନ୍ତି, 30,000-40,000 ଲୋକ ଆପଣଙ୍କର ଖାଆନ୍ତି ସେ ଜାଗାରେ। ତେଣୁ ଆମ ସେଇଠୁ ମୁଁ ଯାଉନି, ଏମିତି ରଥଯାତ୍ରା ଯାଇପାରୁନି, କିନ୍ତୁ ଅନ୍ୟ ସମୟରେ ପୁରୀ ଯାଉଛି, ପ୍ରଭୁଙ୍କୁ ଦର୍ଶନ କରୁଛି, ଜଗନ୍ନାଥ ଦର୍ଶନ କରୁଛି, ଆଉ ସେମାନଙ୍କର ଆଜ୍ଞାମାଳ ଆଣୁଛି, ଆସୁଛି। ତେଣୁ ବର୍ତ୍ତମାନ ଆଉ ରଥଯାତ୍ରା ସମୟରେ ଯାଇପାରୁନି, କାରଣ ମୁଁ ଯେଉଁ ହରିବୋଲ କ୍ଷେତ୍ରରେ ରଥଯାତ୍ରା ହେଉଛି, ତ ତେଣୁ ମୁଁ ଯେହେତୁ ଏଠି ପ୍ରଥ କମିଟିର ପ୍ରେସିଡେଣ୍ଟ ଅଛି, ତାପରେ ବି ଯାଇପାରୁନି କୋଭିଡ ମହାମାରୀ ଯୋଗୁଁ ମଧ୍ୟ ମନ୍ଦିରକୁ ମ୍ୟାକ୍ସିମମ୍ ଟାଇମ୍ ବନ୍ଦ ରଖାଯାଉଛି, ଭକ୍ତଙ୍କୁ ସେତିକି ମାତ୍ରାରେ ସୁଯୋଗ ମିଳୁନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେଉଁଥିପାଇଁ ମଧ୍ୟ ଭକ୍ତଙ୍କ ମଧ୍ୟରେ, ଯେମିତି ଆପଣଙ୍କ ଭଳି ଭକ୍ତଙ୍କ ମଧ୍ୟରେ ଗୋଟେ କେଉଁଠି ନା କେଉଁଠି ଅସନ୍ତୋଷ ରହୁଛି ଯେ ଆପଣ ବି ସେତିକି ସୁଯୋଗ ପାଉନଥିବେ ଆଗ ଭଳି, ଯେ ଆସି ଦର୍ଶନ କରିବା ପାଇଁ ଅନେକ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ଆପଣଙ୍କୁ ନେଗେଟିଭ୍ ରିପୋର୍ଟ ଦରକାର, ଆପଣଙ୍କର ଯେ 2 ଡୋଜ୍ ଭ୍ୟାକ୍ସିନ୍ ନେବା ଦରକାର, ଏସବୁକୁ ମାନିବାକୁ ପଡ଼ୁଛି ବର୍ତ୍ତମାନ ସମୟରେ। ତେବେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଥିଲେ ଯେ ଆପଣ ମାନେ ସେଠି ରଥ ମଧ୍ୟ କରୁଛନ୍ତି, ଲୋକ ମଧ୍ୟ ଆସୁଛନ୍ତି, ହଜାର ହଜାର ଲୋକ ସେଠି ଦର୍ଶନ କରିବାକୁ ଆସୁଛନ୍ତି, ତେବେ ବିଶେଷ କରି କୋଭିଡ ମହାମାରୀ ମଧ୍ୟ 2 ବର୍ଷ ହେଲା ବନ୍ଦ ଅଛି ଆଗରୁ, ଆଜ୍ଞା ଏଇ 2 ବର୍ଷ ହେଲା ଲୋକ ଆସୁନାହାନ୍ତି, ତେଣୁ ଆଗରୁ କଥା ମୁଁ କହୁଛି, ଏଇ 2 ବର୍ଷ ହେଲା ଆମେ ରୀତିନୀତି ଅନୁଯାୟୀ ଗାଇଡ଼ଲାଇନ୍, କୋଭିଡର ଗାଇଡ଼ଲାଇନ୍କୁ ମାନିକି ଆମେ କ'ଣ କରୁଛୁ, ଯେମିତି କରିବା କଥା କରୁଛୁ, କିନ୍ତୁ ସେ ଆଗରୁ ହେଉଥିଲେ 50,000, କିନ୍ତୁ ଏବେ ଯେଉଁ 2 ବର୍ଷ 2020-21 ଏବଂ ଏ ତ 2022 ଚାଲିଛି, ଏ 2020-21 ଦୁଇ ବର୍ଷ ହେଲା ଆମେ ମାନେ ଆପଣଙ୍କର ସରକାରଙ୍କର ଗାଇଡ଼ଲାଇନ୍ ମାନି ଯାହା କିଛି କରିବା କଥା ସେମିତି ହେଉଛି। ତେବେ ନଗେନ୍ଦ୍ର ବାବୁ, ଆପଣଙ୍କର ଯାହା ଆମେ ସୂଚନା ରହିଛି, ବାଲେଶ୍ୱର ଭଦ୍ରକ ଜଗନ୍ନାଥ ସେନା ସେବା ସଂଘ ଆପଣଙ୍କର ଆଗକୁ ଏକ ସଂଘ କରିବାର ଯାହା ଆପଣ ଲକ୍ଷ୍ୟ ରଖିଛନ୍ତି, ତେବେ ସେଇ ସଂଘ ଉପରେ କିଛି କୁହନ୍ତୁ, କ'ଣ ଆପଣଙ୍କର କରିବାର ଲକ୍ଷ୍ୟ ରହିଛି ଏଇ ସଂଘ ମାଧ୍ୟମରେ? ଭଲ ପ୍ରଶ୍ନଟେ ପଚାରିଲେ ଆପଣ। ୟା ଉପରେ ସଂଘର ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆପଣଙ୍କର ଯେ କ'ଣ ହେବ ନା, ଅନାଥାଶ୍ରମ, ତାପରେ ଅନ୍ଧମୁକ ବଧିର ସ୍କୁଲ, ଆଉ ଆପଣଙ୍କର ଯେଉଁ ବୃଦ୍ଧାଶ୍ରମ, ଏଇମାନଙ୍କୁ ଏଇ ଜଗନ୍ନାଥ ସେନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯାଇ ସେମାନଙ୍କୁ ସାହାଯ୍ୟ କରିବା। ତେଣୁ ସେଇଟା ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସବୁ ଗାଁ ଗାଁ ବାଲେଶ୍ୱର ଭଦ୍ରକ ଜିଲ୍ଲାରେ ଯେଉଁ ସବୁ ଅଛି ଆଶ୍ରମମାନଙ୍କର, ସେ ଜାଗାକୁ ଆମେ ସବୁ ବୁଲିବୁ, ଦେଖିବୁ ଏବଂ ତାଙ୍କର ପରିସ୍ଥିତି କ'ଣ ଅଛି, ଆଉ ସେ ବୃଦ୍ଧାଶ୍ରମରେ ବୁଢ଼ା ବୁଢ଼ୀ ମାନେ କ'ଣ ଚାହୁଁଛନ୍ତି ତାଙ୍କ ଜୀବନ କାଳ ଭିତରେ କରି, ଯେଉଁମାନେ ବାପା ମାଆ
ବାପ ମାନେ ପୁଅ ମାନେ ଯେଉଁମାନଙ୍କୁ ତ୍ୟାଗ କରୁଛନ୍ତି, ପୁଅ ମାନେ ପଚାରୁ ନାହାନ୍ତି, ସେମାନେ ଆସିକି ଆଶ୍ରମ ମାନଙ୍କ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଏବଂ ଅନେକ ସାରା ସ୍ୱପ୍ନ ଆପଣଙ୍କର ରହିଛି, ନିହାତି ଭଲ କାମ ଆପଣ କରୁଛନ୍ତି, ଏତେ ଉନ୍ନତ ଧରଣର ଚିନ୍ତାଧାରା ଆପଣଙ୍କର, ଆମର ମଧ୍ୟ ଶୁଭେଚ୍ଛା ରହିବ। ଆପଣ ଆଗାମୀ ସମୟରେ ଆପଣ ଯାହା ବି ସ୍ୱପ୍ନ ଦେଖୁଛନ୍ତି ସେ ସବୁକୁ ସାକାର କରନ୍ତୁ ଏବଂ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆପଣମାନଙ୍କର ଶେଷରେ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କର ଯଦି ସଦିଚ୍ଛା, ସ୍ନେହ, ଶ୍ରଦ୍ଧା ନ ରହିବ, ମୁଁ ଆଜ୍ଞା ଆଗକୁ ଯାଇପାରେ। କାର୍ଯ୍ୟକ୍ରମ ସାରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆଜି ଆମ ସତେଜ ସକାଳ ଅତିଥି ହେଲେ ଏବଂ ସମୟ ବାହାର କରି ଏତେ ସକାଳୁ ଆପଣ ସମୟ ବାହାର କରି ଆମ ସତେଜ ସକାଳକୁ ଆସିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ସତେଜ ସକାଳରେ ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରନ୍ତି, ପରବର୍ତ୍ତୀ ସମୟରେ ଆମେ ହେଡ଼ଲାଇନ୍ସ ଦେଖିଥାନ୍ତି, ଏବଂ ବିଶେଷ କରି ଆମ ସହିତ ଜଣେ ସ୍ପେଶାଲ ଅତିଥି ଥାନ୍ତି। ଆଜି ମଧ୍ୟ ଆମ ସହିତ ଜଣେ ସ୍ପେଶାଲ ଅତିଥି ଥିଲେ, କଣ୍ଠଶିଳ୍ପୀ ନଗେନ୍ଦ୍ର ପ୍ରସାଦ ଦାସ। ତେବେ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମକୁ ଏଇଠି ସରୁଛୁ। ମୋତେ ଏବଂ ମୋ ସହଯୋଗୀ ସ୍ୱପ୍ନାଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।